ଆପଣ ଆଗରୁ ଅନେକ ପ୍ରେମ କାହାଣୀ ଦେଖିଥିବେ, କିନ୍ତୁ କେବେ ଦେଖିଛନ୍ତି କି କାଉ ଓ ଶୁଆର ପ୍ରେମ କାହାଣୀ? ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ସାମ୍ନାକୁ ଆସୁଛି, ଆଉ ସେଥିମଧ୍ୟରୁ କିଛି ଭିଡ଼ିଓ ଏମିତି ରହିଛି ଯାହା ଆମ ହୃଦୟକୁ ଛୁଇଁଦିଏ। ପ୍ରେମ ପରିବ୍ୟାପ୍ତ ସାଗରର ସୀମାହୀନ ଢେଉ, ସାତ ଦରିଆ ଠାରୁ ବି ବଡ଼ ହୃଦୟର ଦରିଆ। ସେଥିପାଇଁ ତ ପ୍ରେମ ଆଉ ହୃଦୟର ସମ୍ପର୍କ ବହୁ ନିବିଡ଼। ଏହି ପ୍ରେମ ସମସ୍ତଙ୍କ ଜୀବନରେ ଥରେ ନା ଥରେ ଆସିଥାଏ, ସିଏ ମଣିଷ ହେଉ ବା ପଶୁପକ୍ଷୀ, ସମସ୍ତେ ପ୍ରେମ କରିଥାନ୍ତି। କିନ୍ତୁ କେବେ ଭାବିଛନ୍ତି ଗୋଟିଏ କାଉ ଓ ଶୁଆର ପ୍ରେମ କାହାଣୀ? ଯଦି ଆପଣ ଉତ୍ତର ନା ହୁଏ, ତେବେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, ଆପଣ ସବୁ ବୁଝିପାରିବେ। ଗୋଟିଏ ଡାଳ ଉପରେ ଶୁଆଟି ବସିଥାଏ ଖାଦ୍ୟ ଅନ୍ୱେଷଣରେ, ହେଲେ ତା ପାଖରେ କିଛି ଖାଦ୍ୟ ନଥାଏ, ଏମିତି ମନମାରି ବସିଥାଏ ଶୁଆଟି। କିଛି ସମୟ ପରେ ଗୋଟିଏ କାଉ ଆସିଲା, କାଉଟି ଆସି ସେହି ଡାଳରେ ବସିଲା। କାଉଟି ତା ପାଟିରେ ଖାଦ୍ୟ ନେଇ ଆସିଥିଲା, ଦେଖିଲା ଯେମିତି ଶୁଆଟି ଖାଦ୍ୟ ଅନ୍ୱେଷଣରେ ଅଛି। କାଉ ଆଉ କିଛି ନ ଭାବି ସାଙ୍ଗେ ସାଙ୍ଗେ ସେ ଆଣିଥିବା ଖାଦ୍ୟକୁ ଶୁଆକୁ ଦେଇଦେଲା। ଶୁଆଟି ସେ ଖାଦ୍ୟକୁ ନେଇ ଉଡ଼ି ଚାଲିଗଲା। ଏହି ଭିଡ଼ିଓଟି ଏବେ ଖୁବ୍ ଭାଇରାଲ ହେବାର ଲାଗିଛି। ହୁଏତ ସେମାନେ ପକ୍ଷୀ ହୋଇଥାନ୍ତି, କିନ୍ତୁ ତାଙ୍କ ଭିତରେ ବି ହୃଦୟଟି ଅଛି। ଆଉ ଏହି ଭିଡ଼ିଓ ଦେଖିଲା ପରେ ମଣିଷ ସମାଜକୁ ଭଲ ଶିକ୍ଷାଟି ମିଳିବ, ଯଦି ଏମାନେ ଏମିତି କରିପାରୁଛନ୍ତି ତେବେ ଆମେ କାହିଁକି ନୁହେଁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସତେଜ ସକାଳରେ ଖବର କାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତ ମନ୍ତବ୍ୟ, ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବର କାଗଜ ପ୍ରତିଦିନ ସକାଳ 8ଟାରେ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟ।